ବନ୍ଧୁଗଣ ଆସନ୍ତା ଦୁଇ ତାରିଖ ଅର୍ଥାତ୍ ଆଶିନ ମାସ ଅମାବାସ୍ୟା ବୁଧବାର ଦିନ ବର୍ଷ ଦୁଇହଜାର ଚବିଶର ଅନ୍ତିମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ କୁହାଯାଇଥାଏ କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାଏ ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇ ଉଠନ୍ତି ତେଣୁ ଜ୍ୟୋତିଷଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି ତେବେ ବନ୍ଧୁକ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗର ସମୟ ସୀମା ଗ୍ରାସ ସମୟ ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ ସୂର୍ଯ୍ୟପରାଗର ବିଶେଷ ପ୍ରଭାବ ବିଷୟରେ ଶୁଭ ଅଶୁଭ ରାଶି ଏବଂ ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ବନ୍ଧୁ କ'ଣ ସୌରମଣ୍ଡଳର ରହସ୍ୟ ହେଉଛି ବଡ଼ ବିଚିତ୍ର ସୌରମଣ୍ଡଳରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ବ୍ୟତୀତ ଆଉ ନଅଟି ଗ୍ରହ ଅବସ୍ଥାନ କରିଥାନ୍ତି ସେଥିମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ ଏବଂ ଏହି ପୃଥିବୀରେ ଆମେ ବସବାସ କରିଛୁ ଯେହେତୁ ଚନ୍ଦ୍ର ହେଉଛନ୍ତି ପୃଥିବୀର ଉପଗ୍ରହ ତେଣୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କେବଳ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହୋଇଥାଏ ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ ଯେହେତୁ ଏହା ହେଉଛି ସୂର୍ଯ୍ୟପରାଗ ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବା ପାଇଁ ଯାଉଅଛି ଏହି ପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ କନ୍ୟାରାଶି ଓ ଉତ୍ତରା ଫାଲକୁଣି ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ କନ୍ୟାରାଶିରେ ସଂଗଠିତ ହେବ ଯାହାଦ୍ୱାରା କନ୍ୟାରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ ଏହି ସୂର୍ଯ୍ୟପରାଗ ଏକ କଙ୍କଣ ଆକୃତିର ସୂର୍ଯ୍ୟପରାଗ ଭାବରେ ମହାଶୂନ୍ୟରେ ଦୃଶ୍ୟମାନ ହେବ ସାଧାରଣତଃ ଗ୍ରହଣ ଲାଗିବାର ନଅ ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର ବାର ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ ଏହି ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି କାରଣ ପରାଗ ଲାଗୁଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ତେଣୁ ବାର ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ ତେବେ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବ ଏବଂ ତାହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନା ନାହିଁ ଏହାର ସୂତକ କାଳ ମାନ୍ୟ ହେବ ନା ନାହିଁ ସୂର୍ଯ୍ୟପରାଗ ସମୟ ଏହି ସୂର୍ଯ୍ୟପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି ଦୁଇ ଅକ୍ଟୋବର ବୁଧବାର ରାତ୍ରି ନଅଟା ବାଜି ତେର ମିନିଟରୁ ଆରମ୍ଭ ହେବ ଏବଂ ରାତ୍ରି ତିନିଟା ବାଜି ସତର ମିନିଟ୍ରେ ଶେଷ ହେବ ବା ମୋକ୍ଷ ପାଇବ ଏହାର ମଧ୍ୟ କାଳ ରହିଅଛି ରାତ୍ରି ବାରଟା ବାଜି ପନ୍ଦର ମିନିଟ ଏହି ପରାଗ ମହାଶୂନ୍ୟରେ ପ୍ରାୟତଃ ଛଅ ଘଣ୍ଟା ଏବଂ ଚାରି ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ ଏହି ସୂର୍ଯ୍ୟପରାଗ ଆମେରିକା ଆଫ୍ରିକା ୟୁରୋପ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ ଭାରତ ଓ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ ଏହି ସୂର୍ଯ୍ୟପରାଗ ବା ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ ତେଣୁ ଏହି ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ହାଣ୍ଡି ଛାଡ଼ ବା ପାକ ନିଷେଧ ମଧ୍ୟ ପାଳନୀୟ ହେବ ନାହିଁ କିନ୍ତୁ ଏହି ସୂର୍ଯ୍ୟପରାଗର ପୃଥିବୀ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜକୁ ସାବଧାନ ରଖିବା ଆବଶ୍ୟକ ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ଏବଂ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି ଏହି ସୂର୍ଯ୍ୟପରାଗ ମୁଦ୍ରିକା ଆକୃତିର ଲାଗିବାର ଅଛି ତେଣୁ ଏହି ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ କାରଣ ସୂର୍ଯ୍ୟଙ୍କର ଖରାପ ରଶ୍ମି ଆମର ଦୃଷ୍ଟିଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ତେବେ ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଲେ ମେଷ ରାଶି ବୃଷ ରାଶି କର୍କଟ ରାଶି ତୁଳାରାଶି ବିଛା ରାଶି ଧନୁ ରାଶି କୁମ୍ଭ ରାଶି ଏବଂ ମୀନ ରାଶି ଏଥିସହିତ ମିଥୁନ ରାଶି ସିଂହ ରାଶି କନ୍ୟାରାଶି ଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବା ପାଇଁ ଚାହୁଁଅଛି ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଭଗବାନଙ୍କର ନାମ ଜପ କରନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେଗୁଡ଼ିଏ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ତେବେ ଏବେ ଆସନ୍ତୁ ସେହିସବୁ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିନେବା ଖାଦ୍ୟ ତିଆରି କରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ସାଧାରଣତଃ ଅଶୁଭ ମନାଯାଇଥାଏ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ ଏଥିପାଇଁ ଆପଣମାନେ ସୂର୍ଯ୍ୟପରାଗ ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ ମଧ୍ୟ କରନ୍ତୁ ନାହିଁ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ ତେଣୁ ଗ୍ରହଣ ହେଉ ବା ସୂର୍ଯ୍ୟପରାଗ ଏହି ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଆପଣ ଖାଇପାରିବେ ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ ସୂର୍ଯ୍ୟପରାଗ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ସେମାନେ ଘର ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ସୂର୍ଯ୍ୟପରାଗ ସମୟରେ ଯଦି ସୂର୍ଯ୍ୟର ରଶ୍ମି ବା କିରଣ କୌଣସି ବି ଗର୍ଭବତୀ ମହିଳା ଉପରେ ପଡ଼ିଯାଏ ତେବେ ତାହାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଯାଇଥାଏ ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ସାବଧାନ ରହିବା ସହିତ ଘରୁ ମଧ୍ୟ ବାହାରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଗୃହ ମଧ୍ୟରେ ଆଲୋଚନା କରନ୍ତୁ ନାହିଁ ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁ ନାହିଁ ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିବାର ଉତ୍ତମ ସମୟ ମନାଯାଇଛି ଏମିତି କୁହାଯାଏ କି ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିଲେ ଶରୀରରେ କୌଣସି ରୋଗ ହୋଇନଥାଏ ସୂର୍ଯ୍ୟପରାଗ ଶେଷ ହେବା ପରେ ସ୍ନାନ କରିବା ଓ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ଏବଂ ନିଜ ଘରେ ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ ଏବଂ ଏହାପରେ ନିଜର ସାମର୍ଥ୍ୟ ଅନୁସାରେ କିଛି ଭୋଜନ ବା ଅର୍ଥ ଦୁଃଖୀୟ ଦରିଦ୍ର ଲୋକମାନଙ୍କୁ ଯଦି ଆପଣ ଦାନ କରିବେ ତାହେଲେ ଆପଣଙ୍କର ସମସ୍ତ ପାପ ନାଶ ହୋଇଯିବ সূৰ্যপৰগ সময়েৰে কাষ সৈতে কথা হুন্তু নাহি সময়তে ভগৱানৰ মাল জাপু এটা সূৰ্যপৰগৰ খৰাপ প্ৰভাৱ আপোনাৰ পিপাৰি নাথাকে সূৰ্যপৰাগ সময়ত সূৰ্য ঠাই বাহুবা কিৰণ বা ৰশ্মি ক্ষতিকাৰক হৈ থাকে তে এতিপ্য় আপোনাৰ সূৰ্যপৰাগ সময়ৰে আপোনালোকৰ গৃহৰ সমস্ত কবাটৰকাত্যাদি বন্দ কৰি ৰখন্তু যা দ্বাৰা সূৰ্যকৰ আপোনাৰ ঘৰে প্ৰৱেশ কৰি পাৰিব নাই ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହି ସମୟରେ ନକରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏହାକୁ ଜ୍ୟୋତିଷଶାସ୍ତ୍ରରେ ଅଶୁଭ ମନାଯାଇଛି ଏହା ଦ୍ୱାରା ଆପଣଙ୍କର ସମ୍ପର୍କରେ ପାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କର ସନ୍ତାନମାନଙ୍କ ଉପରେ ପଡ଼ିଥାଏ ତେବେ ବନ୍ଧୁ କ'ଣ ଆପଣମାନେ ଏହି ସୂର୍ଯ୍ୟପରାଗ ସମୟରେ ସମ୍ପୂର୍ଣ୍ଣ ନିୟମ ବିଷୟରେ ଜାଣିବା ପାଇଁ ପାରିଲେ ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏଥିସହିତ ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ ଧନ୍ୟବାଦ